ପରଦିନ ସକାଳୁ ବାପା କହିଲେ, "ପୁଅ, ଜଲ୍ଦି ଉଠ, ଆମେ ପରା ବୁଲିବାକୁ ଯିବା, ପୁରୀ ବୁଲିବାକୁ ଯିବା।" ବାପାଙ୍କ କଥା ଶୁଣି ମୁଁ ଜଲ୍ଦି ଉଠି ପଡ଼ିଲି। ଖୁସିରେ ଜଲ୍ଦି ମୁଁ ଗାଧୁଆ ପାଧୁଆ ସାରି ବାହାରି ପଡ଼ିଲି। ସେତେବେଳକୁ ଦଶହରା ଛୁଟି ଥାଏ। ମତେ ବି ସମୟ ମିଳିଗଲା ବୁଲି ଯିବାକୁ। ଦୁହେଁ ମିଶି ଶୀଘ୍ର ବାହାରି ପଡ଼ିଲୁ ପୁରୀ ଯିବାକୁ। ଥରେ ମାକୁ ଭାଇକି ଟାଟା କରି ଆମେ ପଳେଇ ଗଲୁ ହସ ଖୁସିରେ। କିନ୍ତୁ କିଏ ଜାଣିଥିଲା ଏମିତି ଅକାଳ କୁହୁଡ଼ି ମାଡ଼ି ଆସିବ? ହଠାତ୍ ଆଗକୁ ଗୋଟାଏ ବୋଲର ମାଡ଼ି ଆସିଲା। ବାପା ଭାରସାମ୍ୟ ହରାଇ ପଡ଼ିଗଲେ। ମୁଁ 3 ଫୁଟ ଦୂରତା ଛିଞ୍ଚାଡ଼ି ହେଇ ପଡ଼ିଗଲି। ବାପାଙ୍କ ମଥାରୁ, ଗୋଡ଼ରୁ ଝରଝର ହୋଇ ରକ୍ତ ଝରୁଥାଏ। ବାପା କିନ୍ତୁ ଘୁଷୁଡ଼ି ଘୁଷୁଡ଼ି ଆସି କହିଲେ, "ମୋ ପୁଅର କଣ ହେଇଛି? କିଏ ଅଛ? ମୋ ପୁଅକୁ ଧର ଟିକେ, ହସ୍ପିଟାଲ ନବା। କିଏ ଅଛ?" କିନ୍ତୁ ବାପା ଜାଣିନଥାନ୍ତି ମୋର କିଛି ବି ହେଇନି। ଯଦି କିଛି ହେଇଛି, ତାହେଲେ ବାପାଙ୍କର। କିନ୍ତୁ ବାପାଙ୍କ ଆଖିରେ ଛଳ ଛଳ ଲୁହ ଥପ ଥପ ହେଇ ବହି ଯାଉଛି। ସେ ଭାବୁଛନ୍ତି ବୋଧେ ମୋର କିଛି ହେଇଯାଇଛି। ପ୍ରକୃତରେ ମୋର କିଛି ବି ହେଇନଥିଲା। ଯାହା କିଛି ବି ହୋଇଥିଲା, କେବଳ ବାପାଙ୍କର ହେଇଥିଲା। ଫ୍ରେଣ୍ଡ, ଆଶା କରୁଛି ଷ୍ଟୋରିଟା ଭଲ ଲାଗିଥିବ। ଯଦି ଏଇଥିରୁ କିଛି ବୁଝିଥାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ସର୍ବପ୍ରଥମେ ନୋଟିଫିକେସନ୍ଟା ଆପଣ ପାଇପାରିବେ।